ବଡ଼ବିଲ ମହୋତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଜାନୁଆରୀ 29ରୁ ବଡ଼ବିଲ ମହୋତ୍ସବ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ଟାଉନ୍ ହଲ୍ ସଭାଗୃହରେ 2025 ବଡ଼ବିଲ ମହୋତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବଡ଼ବିଲ ମହୋତ୍ସବ ପାଳନ କମିଟିର ସ୍ଥାୟୀ ସଭାପତି ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ, ସମ୍ପାଦକ ନୀଳମଣି ମହାନ୍ତ, ଉପଦେଷ୍ଟା ବିଜୟ ମହାନ୍ତି, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ, ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ପୌର ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷ ଦିଲ୍ଲୀପ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ବଡ଼ବିଲ ମହୋତ୍ସବକୁ କିପରି ଅଧିକ ସୁନ୍ଦର ଓ ଆକର୍ଷଣୀୟ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଆ ସଂସ୍କୃତି ଆଧାରରେ ବଡ଼ବିଲ ମହୋତ୍ସବ ପାଳନ କରାଯିବା ସହିତ ବାହାର ରାଜ୍ୟର କଳାକାର, ନୃତ୍ୟଶିଳ୍ପୀ, ଲୋକକଳା, ପ୍ରସିଦ୍ଧ ସାମଗ୍ରୀକୁ ସାମିଲ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ବଡ଼ବିଲ ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଗଣମାନ୍ୟ ବ୍ୟକ୍ତି, ମହୋତ୍ସବ ପାଳନ କମିଟିର ସଦସ୍ୟ ଓ ଜନସାଧାରଣ ଯୋଗ ଦେଇଥିଲେ। କଥା ମୁଁ ଏତିକି ଖାଲି କହିବି, କିନ୍ତୁ ଏଥର ମହୋତ୍ସବ କେମିତି ଭଲ ହେବ। ଆଉ ଏଇଟା ଓଡ଼ିଶା ଭିତରେ ବଡ଼ବିଲ ମହୋତ୍ସବ ସୀମିତ ହେଇନି। ବହୁତ ଆପଣଙ୍କର ଓଡ଼ିଶା କାହିଁକି, ୱାର୍ଲଡରେ ଇଏ ନାଁ ଅଛି ବଡ଼ବିଲ। କାହିଁକିନା ଯେହେତୁ ଲୌହ ଇସ୍ପାତ କାରଖାନା ସବୁ, ମାନେ ଖଣି ଅଛି, ଲୌହ ଖଣି, ମାଙ୍ଗାନିଜ ଖଣି। ତେଣୁକରି ଏଇଟା ହେଉଛି ମାନେ ବିଶ୍ୱରେ ବି ୟା ନାଁ ଅଛି, ଭାରତ ନୁହଁ। ତେଣୁକରି ଇଏ ନାଁ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଯିଏ ବି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଥିଲେ, ଏଇଟା ଗୋଟେ ମିନି ଇଣ୍ଡିଆ। ସବୁ ବର୍ଗର, ସବୁ ଭାଷାର, ସବୁ ଜାତିର ଲୋକ ଏଠି ଅଛନ୍ତି। ତେଣୁକରି ୟାର ଏଇ ଯେଉଁ ମହତ୍ଵ, ଏଇଟା ସମସ୍ତେ ଅନୁଭବ କରିବା ଦରକାର। କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ମୁଁ ନିବେଦନ କରିବି ଯେ ଯେଉଁମାନେ ଆମକୁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି, ତାଙ୍କୁ ସମ୍ମାନ ଦେବା ନିହାତି ଦରକାର। ଅସମ୍ମାନ କେବେ ବି କରିବା ଉଚିତ ନୁହେଁ ବୋଲି ମୁଁ।